କଞ୍ଚା ଲଙ୍କା ଗୋଟେ ଚିରା ହେଇଛି, ଦୁଇଟା ପିଆଜ, ଟମାଟୋ ଗୋଟେ ଛୋଟ, ଆଳୁ ଗୋଟେ, କ୍ୟାପ୍ସିକମ୍ ଗୋଟେ, ଗାଜର ଗୋଟେ, ହଳଦୀ, ଜିରା ଗୁଣ୍ଡ, ମିଟ୍ ମସଲା, ଜିରା, ଲୁଣ, ଗରମ ମସଲା ଆଉ ଖଣ୍ଡ ମସଲା, ଅଦା ରସୁଣ ପେଷ୍ଟ, ଟମାଟୋ ସସ୍, ଭିନେଗାର।
କଟା ଆଳୁ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।